ପିଲାମାନେ ଆଜି ଆମେ ଓ ଆମ ପରିବେଶ ବହିର ଷଷ୍ଠ ଅଧ୍ୟାୟ ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତି ବିଷୟଟି ଆଜି ଆଲୋଚନା କରିବା। ଆଜିକାଲିର ମଣିଷ ଜୀବନଯାପନ କ୍ଷେତ୍ରରେ ପ୍ରାଚୀନ ଯୁଗର ମଣିଷ ଅପେକ୍ଷା ବିଭିନ୍ନ ସୁବିଧା ସୁଯୋଗ ପାଉଛି। ସେ ପାଉଥିବା ସୁବିଧା ସୁଯୋଗ ଗୁଡ଼ିକ କ'ଣ ପିଲେ ମନେ ପକାଇଲ, କ'ଣ ତୁମେ ସବୁ ସୁବିଧା ସୁଯୋଗ ପାଉଛ? ଦେଖ, ସ୍କୁଲ, ପକ୍କା ରାସ୍ତା, ଟେଲିଫୋନ, ସେଇଭଳି ଆଉ କ'ଣ ସୁବିଧା ଆମେ ପାଉଛେ? ବହି ପୂରଣ କରିବ ପିଲାମାନେ, ଦେଖ ମୁଁ ଏଠି ପୂରଣ କରିଦେଇଛି। ଡାକ୍ତରଖାନା, ବ୍ୟାଙ୍କ, ଇଣ୍ଟରନେଟ୍, କମ୍ପ୍ୟୁଟର, ମୋବାଇଲ, ଖବରକାଗଜ, ବିଦ୍ୟୁତ, ରେଳପଥ, ଜାହାଜ, ଏଇଭଳି ଆମେ ବିଭିନ୍ନ ସୁବିଧା ସୁଯୋଗ ପାଉଛେ। ଆଜିକାଲି ମଣିଷର ଜୀବନଯାପନ ପ୍ରଣାଳୀ ସରସ, ସୁନ୍ଦର ଓ ସୁଖମୟ ହୋଇଛି। କେମିତି ସରସ, ସୁନ୍ଦର, ସୁଖମୟ ହୋଇଛି ଦେଖ ପିଲେ, ସେ ନିଜର ବୁଦ୍ଧି ଖଟାଇ ସୁନ୍ଦର ବାସସ୍ଥାନ ନିର୍ମାଣ କରି ସେଥିରେ ବସବାସ କରୁଛି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସହଜରେ ଯାତାୟତ କରିପାରୁଛି, ସେଥିପାଇଁ ସାଇକେଲ, ମଟର ସାଇକେଲ, ରେଳଗାଡ଼ି, ଉଡ଼ାଜାହାଜ ଆଦିର ସାହାଯ୍ୟ ନେଉଛି। ପାଠ ପଢ଼ିବା ପାଇଁ ଶିକ୍ଷାନୁଷ୍ଠାନ ଖୋଲିଛି। ରୋଗର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର ଓ ଡାକ୍ତରଖାନା ଖୋଲାଯାଇଛି। ସମ୍ବାଦପତ୍ର, ରେଡ଼ିଓ, ଟେଲିଭିଜନ, ଇଣ୍ଟରନେଟ୍ ମାଧ୍ୟମରେ ଦେଶ ବିଦେଶର ଖବର ଅତି ସହଜରେ ଆଉ ଅଳ୍ପ ସମୟ ମଧ୍ୟରେ ପାଇପାରୁଛୁ। ଘରେ ବସି ମଣିଷ ବିଭିନ୍ନ ଖବର ଜାଣିପାରୁଛି। ଏହା ବ୍ୟତୀତ ଟେଲିଫୋନ୍ ଓ ମୋବାଇଲ୍ ଦ୍ୱାରା ଦେଶ ବିଦେଶରେ ଥିବା ପରିଚିତ ବନ୍ଧୁ ଓ ସମ୍ପର୍କୀୟମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରୁଛି। ଏହିଭଳି ମଣିଷର ଜୀବନଯାପନ ପ୍ରଣାଳୀ ସରସ, ସୁନ୍ଦର ଆଉ ସୁଖମୟ ହୋଇଛି। ଏଥିପାଇଁ ସେ ନିଜର ବୁଦ୍ଧି ଖଟେଇକି ସବୁ କାମ କରିଛି। ବର୍ତ୍ତମାନର ମଣିଷ ପରି ପ୍ରାଚୀନ କାଳର ମଣିଷର ଜୀବନଯାପନ ପ୍ରଣାଳୀ ସହଜ ଆଉ ସୁଖକର ନଥିଲା। ସେ ବହୁ ଅସୁବିଧା ଆଉ ସମସ୍ୟାର ସମ୍ମୁଖୀନ ହେଉଥିଲା। ମାତ୍ର ସେଥିରେ ସେ ଦବି ନ ଯାଇ ତାର ଜୀବନଯାତ୍ରା ପଥରେ ଆସୁଥିବା ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଲା। ନିଜର ବୁଦ୍ଧି ଓ କୌଶଳ ବଳରେ ସେ ସବୁକୁ ଅତିକ୍ରମ କଲା। ଦେଖ, ବାରମ୍ବାର ଗୋଟିଏ ଶବ୍ଦ ପିଲେ ମନେ ରଖ, ନିଜର ବୁଦ୍ଧି ଆଉ କୌଶଳ ବଳରେ ସେ କ'ଣ କଲା ନା, ତାର ଯାହା ସମସ୍ୟା ଆସିଲା ସେଥିରୁ ସେ କେମିତି ସମସ୍ୟାର ସମାଧାନ କରିବ, ତାର ଅସୁବିଧାକୁ କେମିତି ସୁବିଧାରେ ପରିଣତ କରିବ, କଷ୍ଟମୟ ଜୀବନଯାପନ ଯେଉଁ କରୁଥିଲା ତାକୁ କେମିତି ସହଜ ସୁଖକର କରିବ, ସେଥିପାଇଁ ସବୁବେଳେ ସେ ବୁଦ୍ଧି କୌଶଳ ପ୍ରୟୋଗ କରିଛି। ତାହେଲେ ପିଲାମାନେ ମଣିଷ ନିଜର ବୁଦ୍ଧି, ବିବେକ, କୌଶଳ ଆଦି ପ୍ରୟୋଗ କରି ବିକାଶ ପଥରେ ନିଜକୁ ଆଗେଇ ନେଇଛି। ଆସ, ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ମଣିଷର ଜୀବନ ଓ ସଭ୍ୟତାର କିପରି ବିକାଶ ଘଟିଛି ସେ ସମ୍ପର୍କରେ ଆଲୋଚନା କରିବା। ଆମେ ଯନ୍ତ୍ରପାତି କ'ଣ କ'ଣ ଜାଣିଛେ ପିଲେ ଦେଖ, ଯେମିତି କୋଦାଳ ମାଟି ଖୋଳିବା ପାଇଁ, ସେମିତି କରତ ପିଲେ କାଠ କାଟିବା ପାଇଁ, କଇଁଚି କନା କାଟିବା, ଶାବଳ ଗାତ ଖୋଳିବା, ଲୁହା ଲଙ୍ଗଳ ଜମି ହଳ କରିବା, ଟ୍ରାକ୍ଟର କୃଷିଜାତ ଦ୍ରବ୍ୟ ବୋହିବା, ଦାଆ ଶସ୍ୟ କାଟିବା, ମଞ୍ଜି ବୁଣିବା ପାଇଁ ମଞ୍ଜି ବୁଣା ଯନ୍ତ୍ର, ଶରୀରର ତାପମାତ୍ରା ମାପିବା ପାଇଁ ଆମର ଥର୍ମୋମିଟର, କାଠ କାଟିବା, ଗଛ କାଟିବା ପାଇଁ କୁରାଢ଼ୀ, ଏହିସବୁ ଜିନିଷ ଆମେ ବ୍ୟବହାର କରୁଛେ। ଦେଖ, ଖାଦ୍ୟ ଓ ଆଶ୍ରୟ ସ୍ଥଳ ସନ୍ଧାନରେ ମଣିଷ କେମିତି ଏଣେ ତେଣେ ଘୁରି ବୁଲୁଥିଲା, ବଣ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଖାଉଥିଲା, ପଥରକୁ ଅସ୍ତ୍ର ଭାବରେ ପ୍ରୟୋଗ କରି ମଣିଷ ଶିକାର କରିବା ଶିଖିଲା, ପଶୁ ପକ୍ଷୀଙ୍କର କଞ୍ଚା ମାଂସ ମଧ୍ୟ ତାର ଖାଦ୍ୟ ହେଲା, କୌଣସି ଅଞ୍ଚଳରେ ଶିକାର ସରିଗଲେ ବେଶୀ ଶିକାର ମିଳୁଥିବା ଅଞ୍ଚଳକୁ ଚାଲିଯାଉଥିଲା। ସେତେବେଳେ ମଣିଷର ବାସଗୃହ ତିଆରି ସମ୍ପର୍କରେ ବିଶେଷ ଧାରଣା ନଥିଲା, ତେଣୁ ସେ କ'ଣ କେମିତି ରହୁଥିଲା ନା, ଗୁମ୍ଫାରେ ସେ ରହୁଥିଲା। ହିଂସ୍ର ଜନ୍ତୁଙ୍କର ଦାଉରୁ ରକ୍ଷା ପାଇବା ପାଇଁ ସେ ଗୁମ୍ଫାରେ ରହୁଥିଲା। ତାର ପ୍ରଧାନ ଶତ୍ରୁ ସେତେବେଳେ ହିଂସ୍ର ଜନ୍ତୁ ଥିଲେ, ସେଇମାନେ ହେଲେ ବାଘ, ସିଂହ, ଭାଲୁ, ଏଇସବୁ ଥିଲେ। ହିଂସ୍ର ଜନ୍ତୁଙ୍କ ପାଖରେ ସେ ନିଜକୁ ଦୁର୍ବଳ ମନେ କରୁଥିଲା, ତେଣୁ ତାଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ବେଳେବେଳେ ଗଛରେ ଚଢ଼ିକି ଲୁଚି ରହୁଥିଲା, ଆଉ ବେଳେବେଳେ ଗୁମ୍ଫା ଭିତରେ ପଶି ନିଜକୁ ରକ୍ଷା କରୁଥିଲା। ମାତ୍ର ପୁରାତନ କାଳର ମନୁଷ୍ୟ ଲକ୍ଷ୍ୟ କଲା ଯେ ଏହିପରି ଲୁଚି ରହିବା ସବୁ ସମୟରେ ତା ପକ୍ଷରେ ବୁଦ୍ଧିମାନର କାମ ନୁହଁ। ଏଇଭଳି ସେ ଯେଉଁ ଲୁଚିକି ରହୁଛି ଗୁମ୍ଫାରେ ବା ଗଛରେ ଚଢ଼ୁଛି, ସବୁବେଳେ ଏଇଟା ବୁଦ୍ଧିମାନର କାମ ନୁହଁ। ସେଥିପାଇଁ ସେ ଚିନ୍ତା କଲା ଓ ଶତ୍ରୁମାନଙ୍କ ଦାଉରୁ ନିଜକୁ ରକ୍ଷା କରିବା ପାଇଁ ଉପାୟମାନ ବାହାର କଲା।
କ'ଣ କଲା ନା ଆଦିମ ମଣିଷ ପଥର ଖଣ୍ଡକୁ ପଥର ସହ ଘଷି ମୁନିଆ ଆଉ ଧାରୁଆ ପଥର ତିଆରି କଲା, ପଥର ଖଣ୍ଡ କଲା, ଧାରୁଆ ପଥର ଖଣ୍ଡକୁ ବାଡ଼ିର ଗୋଟେ ପଟେ ଲଗାଇଲା, ଅନ୍ୟ ପଟକୁ ହାତରେ ଧରି ବର୍ଷା ଭଳିଆ ବ୍ୟବହାର କଲା। ପଥରରୁ ଶାବଳ, ଛୁରୀ, କୁରାଢ଼ି ଏସବୁ ଜିନିଷ ଅସ୍ତ୍ରଶସ୍ତ୍ର ତିଆରି କଲା। ପଥର ଛଡ଼ା ଜୀବଜନ୍ତୁଙ୍କ ହାଡ଼ ମଧ୍ୟ ବ୍ୟବହାର କରି ପୁରାତନ କାଳର ମଣିଷ ବିଭିନ୍ନ ଧାରୁଆ ଅସ୍ତ୍ର ସାହାଯ୍ୟରେ ଶତ୍ରୁ ଦାଉରୁ ନିଜକୁ ରକ୍ଷା କଲା। ଦେଖ ସବୁ କେମିତି ଅସ୍ତ୍ର କରିଛି, ପଥରରେ ଚିତ୍ର ଦେଇଛି। ପରିସ୍ଥିତି ଓ ସମସ୍ୟାର ସମ୍ମୁଖୀନ ହେବା ଫଳରେ ମଣିଷର ବୁଦ୍ଧି, ଜ୍ଞାନ ଓ କୌଶଳ ବଢ଼ି ଚାଲିଲା। ସେ ଲୁହା ଉଦ୍ଭାବନ କଲା, ଲୁହାର ଯନ୍ତ୍ରପାତି ସବୁ ତିଆରି କଲା, ଯେମିତି ଖଣ୍ଡା, ବର୍ଷା, କଟୁରି, ଛୁରୀ, ଶାବଳ, ନିହାଣ, କୁରାଢ଼ି, କରତ ଆଦି ତିଆରି କଲା ଆଉ ସେଇଗୁଡ଼ିକୁ ନିଜ କାମରେ ଲଗାଇଲା। କାଳକ୍ରମେ ନିଜ ଚାରିପାଖରେ ଥିବା ପରିବେଶକୁ ବୁଝିବାକୁ ଚେଷ୍ଟା କଲା। କଷ୍ଟଦାୟକ ଜୀବନ ଛାଡ଼ି ସେ କ'ଣ କଲା ନା ସୁଖମୟ ସୁଖଦାୟକ ଜୀବନଯାପନ କରିବାକୁ ଇଚ୍ଛା କଲା। ନଦୀ କୂଳରେ ପାଣି ସହଜରେ ମିଳୁଥିଲା। ପ୍ରଶ୍ନ ଆସେ ବେଳେବେଳେ, ମଣିଷ କାହିଁକି ପ୍ରଥମେ ନଦୀ କୂଳରେ ବାସ କଲା? ମନେ ରଖ, ସେଠି ପାଣି ସହଜରେ ମିଳୁଥିଲା, ଆଉ କ'ଣ ହେଉଥିଲା ନା ମାଟି ଉର୍ବର ଥିଲା। ତେଣୁ ଚାଷ କରିବା ପାଇଁ ନଦୀକୂଳ ଅଞ୍ଚଳ ଦେଖି ସେ ବସବାସ କଲା। ମାଟିରେ ମଞ୍ଜି ପୋତି ପାଣି ଦେଇ ଗଛ ବଢ଼େଇଲା। ଏଇଭଳି ମଣିଷର ପ୍ରଥମେ କୃଷି କାର୍ଯ୍ୟ ଆରମ୍ଭ ହେଲା। ପ୍ରଶ୍ନ ଆସେ, ପ୍ରଥମେ କୃଷି କାର୍ଯ୍ୟ କେମିତି ଆରମ୍ଭ ହେଲା ସେଇ କଥା ଲେଖିବ। ସ୍ଥାୟୀ ଭାବରେ ବାସ କଲା କେମିତି, ସେଇ ଦୁଇଟା ପ୍ରଶ୍ନର ଗୋଟିଏ ଉତ୍ତର। ସ୍ଥାୟୀ ଭାବରେ କେମିତି ବାସ କଲା ବା କେମିତି ଚାଷ ପ୍ରଥମେ କଲା ସେଇ ଆରମ୍ଭ କରିବ। ନଦୀକୂଳର ମାଟି ଉର୍ବର ଥିଲା, ଚାଷ କରିବା ପାଇଁ ସେ ନଦୀକୂଳ ଅଞ୍ଚଳ ଦେଖି ବସବାସ କଲା, ଆଉ ମାଟିରେ ମଞ୍ଜି ପୋତି ପାଣି ଦେଇ ଗଛ ବଢ଼େଇଲା। ଏହିପରି ପ୍ରଥମ କୃଷି କାର୍ଯ୍ୟ ଆରମ୍ଭ ହେଲା। ସେ ଆଉ ବାରବୁଲା ଜୀବନଯାପନ କଲାନି, ସ୍ଥାୟୀ ଭାବରେ ଗୋଟିଏ ସ୍ଥାନରେ ରହିବ ଜୀବନ ବିତେଇବାକୁ ଲାଗିଲା। ଏବେ ଦେଖ ପିଲେ, ନଦୀରେ ଯିବା ଆସିବା ପାଇଁ ଆମେ କ'ଣ କ'ଣ ବ୍ୟବହାର କରେ? ଆମେ ଲଞ୍ଚ ବ୍ୟବହାର କରେ, ଷ୍ଟିମର, ବୋଟ୍, ମଟର ବୋଟ୍, ଏଇଭଳି ଏହିସବୁ ଜିନିଷ ଆମେ ବ୍ୟବହାର କରେ। ମଣିଷ ପାଣିରେ କାଠ ଭାସୁଥିବାର ଲକ୍ଷ୍ୟ କଲା। ବଡ଼ ବଡ଼ କାଠ ଗଣ୍ଡି ସାହାଯ୍ୟରେ ନଦୀର ଗୋଟିଏ ପଟରୁ ଅନ୍ୟ ପଟକୁ ଅତି ସହଜରେ ଯିବା ଆସିବା କଲା। ପରେ କାଠରୁ ନୌକା ତିଆରି କଲା। ଏହି ନୌକା ତାକୁ ଜଳପଥରେ ଯିବା ଆସିବା କରିବା ପାଇଁ ସାହାଯ୍ୟ କଲା। କାଠ ଗଣ୍ଡିକୁ କାଟି ଚକ ତିଆରି କଲା, ଚକର କେନ୍ଦ୍ରରେ କଣା କଲା, ଚକମାନଙ୍କୁ କାଠର ଅଖ ସାହାଯ୍ୟରେ ଯୋଡ଼ି କାଠ ଗାଡ଼ି କଲା। ଏହାଫଳରେ ସହଜରେ ଜିନିଷପତ୍ର ଗୋଟିଏ ସ୍ଥାନରୁ ଆଉ ସ୍ଥାନ ଅନ୍ୟ ସ୍ଥାନକୁ ବୋହିକି ନେଇପାରିଲା। ସଭ୍ୟତାର କ୍ରମ ବିକାଶ ଉତ୍ଥାନ ମଧ୍ୟରେ ଥିବା ସମ୍ପର୍କ, ବୁଦ୍ଧି କୌଶଳର ବିକାଶ ଯୋଗୁଁ ମଣିଷ ବିଭିନ୍ନ ସ୍ଥାନରେ କୋଠାବାଡ଼ି, ସ୍ନାନାଗାର ଆଦି ନିର୍ମାଣ କରି ସହରମାନ ପ୍ରତିଷ୍ଠା କଲା, ଅଧିକ ଶସ୍ୟ ଉତ୍ପାଦନ କଲା, ସୁନ୍ଦର ମାଟିପାତ୍ର, ପଥରର ମୂର୍ତ୍ତି, ଅଳଙ୍କାର ଆଦି ତିଆରି କଲା। ସହର ଓ ଗ୍ରାମାଞ୍ଚଳରେ ତିଆରି ହୋଇଥିବା ଏହିସବୁ ଜିନିଷପତ୍ରର ବିନିମୟ ଉଭୟ ସହର ଓ ଗ୍ରାମାଞ୍ଚଳ ମଧ୍ୟରେ ହେଲା। ଏହାଫଳରେ ମଣିଷର କାରିଗରୀ କୌଶଳର ବିକାଶ ଘଟିଲା। ସହରରେ ମଣିଷର ବସବାସ ସମୟରୁ ନଗର ସଭ୍ୟତାର ଆରମ୍ଭ ହେଲା। ଏହାର ପ୍ରମାଣ ସିନ୍ଧୁ ନଦୀକୂଳର ମହେଞ୍ଜୋଦାର ଓ ହରପ୍ପା ନଗର ଦୁଇଟିର ଧ୍ୱଂସାବଶେଷରୁ ମିଳିଥାଏ। ସେଠାରୁ ଉପଲବ୍ଧ ବିଭିନ୍ନ ଅଳଙ୍କାର, ପାଣି ପାତ୍ର, ପଶୁପତିଙ୍କର ଚିତ୍ର ଥିବା ମୋହର ଅନ୍ୟାନ୍ୟ ବସ୍ତୁଗୁଡ଼ିକ ମଣିଷର ଜ୍ଞାନ ଓ କାରିଗରୀ କୌଶଳର ସୂଚନା ଦିଏ। ଏହି ନଗରଦ୍ୱୟର ନିର୍ମାଣ ଶୈଳୀ ଓ କୌଶଳ ବର୍ତ୍ତମାନର ନଗର ନିର୍ମାଣ କୌଶଳ ଭଳି ଅତି ଉନ୍ନତ ଥିଲା। ଆଧୁନିକ ମଣିଷ କେଉଁ କେଉଁ କ୍ଷେତ୍ରରେ ବୈଜ୍ଞାନିକ ଯନ୍ତ୍ରପାତି ସବୁ ଉଦ୍ଭାବନ କରି ତାକୁ ନିଜ କାମରେ ଲଗାଇଛି ବୋଲି ଦେଖ। କୃଷି ସେମିତି ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଯୋଗାଯୋଗ, ରାସ୍ତାଘାଟ ଏହିସବୁ କାମରେ ମଣିଷ ବିଜ୍ଞାନ ବୈଜ୍ଞାନିକ ଯନ୍ତ୍ରପାତି ସବୁ ଲଗାଇଛି। ମଣିଷର ବୁଦ୍ଧିର ବିକାଶ କେବଳ ଗୋଟେ ଦିନରେ ଘଟିନଥିଲା, ସେଥିପାଇଁ ତାକୁ ଶହ ଶହ ହଜାର ହଜାର ବର୍ଷ ଲାଗିଥିଲା। ନିଜର ଦକ୍ଷତା ବୁଦ୍ଧି ବଳରେ ବନ୍ୟଜନ୍ତୁଙ୍କ ଉପରେ ନିଜର ପ୍ରଭାବ ବିସ୍ତାର କରିପାରିଲା। ପ୍ରଥମେ କୁକୁର ତାର ବୋଲ ମାନିଲା, ବିଭିନ୍ନ କାମରେ ସେ ମଣିଷକୁ ସାହାଯ୍ୟ କଲା। ପରେ ମଣିଷ ଗାଈ, ବଳଦ, ମଇଁଷି ଆଦି ପ୍ରାଣୀଙ୍କୁ ଘରେ ପାଳିଲା ଓ ସେମାନଙ୍କଠାରୁ ବିଭିନ୍ନ ସୁବିଧା ସୁଯୋଗ ନେଲା। ତାପରେ ନିଜର ଜ୍ଞାନ ଆଉ କୌଶଳ ଖଟାଇ ନୂତନ ଯନ୍ତ୍ରପାତିମାନ ଉଦ୍ଭାବନ କଲା। ସେହିସବୁକୁ କୃଷି, ଗମନାଗମନ,
ଶିଳ୍ପ ଶିକ୍ଷା ଯୋଗାଯୋଗ ଆଦି ବିଭିନ୍ନ କ୍ଷେତ୍ରରେ ଲଗେଇଲା। ଏହିପରି ମଣିଷର ପ୍ରଗତିରେ ବିଜ୍ଞାନ ଓ କାରିଗରୀ ବିଦ୍ୟା ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କଲା। ଆଉ ଗୋଟେ ପିରିୟଡ଼ରେ ପିଲେ ଆମେ ଆର ଅନ୍ୟ ପୃଷ୍ଠାଗୁଡ଼ିକ ପଢ଼ିବା। ଏବେ ଟିକିଏ ପ୍ରଶ୍ନ ଉତ୍ତର ଏଇ ପର୍ଯ୍ୟନ୍ତ ଯାହା ଅଛି ଟିକିଏ ଆଲୋଚନା କରିଦେବା। ଦେଖ ପିଲାମାନେ, ଆଦିମ ମଣିଷର ଡ୍ୟାସ ପ୍ରଧାନ ଶତ୍ରୁ ଥିଲେ, ହିଂସ୍ର ଜନ୍ତୁ ହେବ। ଆଦିମ ମଣିଷ ଡ୍ୟାସ କାଟି ଚକ ତିଆରି କରୁଥିଲା, କାଠ ଗଣ୍ଡି। ମହେଞ୍ଜୋଦାର ସଭ୍ୟତା ଡ୍ୟାସ ନଦୀ କୂଳରେ ଥିଲା, ସିନ୍ଧୁ ନଦୀ କୂଳରେ। ଆମ ଦେଶର ଅଧିକାଂଶ ଚାଷୀ ହଳ କରିବା ନିମନ୍ତେ ଡ୍ୟାସ ବ୍ୟବହାର କରନ୍ତି, କାଠ ଲଙ୍ଗଳ। ବନ୍ୟଜନ୍ତୁଙ୍କ ମଧ୍ୟରେ ଡ୍ୟାସ ପ୍ରଥମେ ମଣିଷର ବୋଲ ମାନିଥିଲା, କୁକୁର। ସେମିତି କୃଷି କ୍ଷେତ୍ରରେ କ'ଣ କ'ଣ ଉପକରଣ, ପ୍ରାଚୀନ ଉପକରଣ ଆଧୁନିକ ଉପକରଣ ଆମେ ଦେଖିବା। ପ୍ରାଚୀନ ଉପକରଣ ଆମେ କ'ଣ ବ୍ୟବହାର କରୁଥିଲେ ନା, କାଠ ଲଙ୍ଗଳ, ମଇ, ଦାଆ, କୁରାଢ଼ି, କୋଡ଼ି, କୋଦାଳ। ଆଧୁନିକ ଉପକରଣ ପିଲାମାନେ ଦେଖ, କଳ ଲଙ୍ଗଳ, ଧାନ ବୁଣିବା ଯନ୍ତ୍ର, ଧାନ ଚାରା ଲଗାଇବା ଯନ୍ତ୍ର, ଧାନ ଉପାଡ଼ିବା ଯନ୍ତ୍ର, ଧାନ ଅମଳ ଯନ୍ତ୍ର, ମାଟି ସମତୁଲ କରିବା ଯନ୍ତ୍ର ଇତ୍ୟାଦି। ତାହେଲେ ଆମେ ଆଉ ଗୋଟେ ପିରିୟଡ଼ରେ ଆମେ ଅନ୍ୟ ପୃଷ୍ଠାଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।